ନମସ୍କାର। ଆମେ ବାହାରୁ ଏବେ ନନ୍ଦନକାନନ ବର୍ତ୍ତମାନ ଅଛୁ ରୋଡ଼ରେ। କିଛି ସମୟ ଗଲା ପରେ ଆମେ ଆସିଲା ପରେ ସ୍ଥାନ କରାହେଇଛି। ଆଗରୁ ହେଇଛି କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଯାଇଛୁ ଗାଡ଼ି ରଖିବା ପାଇଁକି। ପାର୍କିଂ ଯେଉଁଟା କାର୍ ଆଉ ବାଇକ୍ ବହୁତ ପ୍ରକାର ଗାଡ଼ି ଏଠି ପାର୍କିଂ ହୁଏ। ତ ଆମେ ଏଇନା ଚାଲିଲୁ ପାର୍କିଂ କରିସାରିକି। ଏଇଟା ପୁରା ବଡ଼ ଆକାରରେ ପୁରା ବନା ହେଇଛି। ଏଇଟା ହେଉଛି ଟିକେଟ୍ ପ୍ରସ୍ଥାନ, ଯେଉଁଠିକି ଭିତରକୁ ଏଣ୍ଟ୍ରି ମାରିବା ପାଇଁକା ଅଛି। ଆପଣମାନେ ତ ଦେଖିଥିବେ, କ'ଣ ଆଉ କହିବି। ହାଏ, କେମିତି ଅଛନ୍ତି? ଆମର ଗୋଟେ ସାଙ୍ଗ ଦେଖାହେଲା ତ ମୁଁ ହାଏ ମାରିଲି। ଚାଲନ୍ତୁ ଆମେ ଏବେ ଯିବା। ଯାଇସାରିଲୁ, ଯିବା କ'ଣ ଆଉ। ଏଇଟା ହେଉଛି ଭାଲୁ ଗୁମ୍ଫା, ଯେଉଁଠିକି ଭାଲୁ ରୁହନ୍ତି। ତ ଏବେ କାମ ଚାଲିଛି ଆଉ ଭାଲୁ ବି ନାହିଁ ବାହାରେ। ଭିତରେ ଅଛନ୍ତି ନା କ'ଣ ଆମେ ତ ଜାଣିନୁ। ତଥାପି ହାଏ, ଦେଖିବା ଆଗକୁ। ଚାଲ ମାରିଦେବା ଟିକେ ସଟ୍। ଆମ ଆୟନ ପୁରା ହିରୋ ଆଉ ଚାଲୁଛି। ତାର ଖାଲି ମନ ଅଛି ଯେ ମୁଁ ଖାଲି ସବୁଆଡ଼େ ବୁଲିବି, ଦେଖିବି, ତା ପାଇଁକା ଖାଲି ଆମେ ତ କେମିତି ଲାଗୁଛି ଦେଖନ୍ତୁ ଟିକେ। ଏଇଟା ଏବେ କାମ ଚାଲିଛି ନୂଆ। ତ ଆମେ ଆଗରୁ ଆସିଥିଲା ବେଳେ ଏଇଟା ଠିକ୍ ନଥିଲା, ଏବେ ପୁରା ନୂଆ କାମ ଚାଲିଛି। ଏଇଟା ହେଉଛି ଯେଉଁଟାକି ଭାଲୁ ରୁହାଯାଏ, କ୍ୟାମେରାଟା ବୁଲେଇ ଦିଆହେଇଛି ଖାଲି, ଠିକ୍ରେ ଦେଖାଯାଉନି। କାମ ଚାଲିଛି ତ ଇଚ୍ଛା ହଉନି ବୁଲେଇବାକୁ କ୍ୟାମେରା। ତ ଫାଇନାଲି ଆମେ ପହଞ୍ଚିଗଲୁ ଚିତାବାଘ ପାଖକୁ। ଦେଖ ମାନେ ତଳେ ଏଇଟା ସବୁ ପଥର ଥିଲା, ଏବେ କିନ୍ତୁ ଷ୍ଟାଇଲିଶରେ ବନା ହେଇଛି। ଦେଖନ୍ତୁ ଗଛ କେମିତି ପୁରା ମାନେ ରିଏଲ୍ ସବୁ ଲାଗୁଛି ସବୁ। ଆଉ ପଥର ଗୁଡ଼ା ବି ପୁରା ରିଏଲ୍ ଭଳିଆ ଲାଗୁଛି। ରିଏଲ୍ ତ କିନ୍ତୁ ଅଲଗା ପ୍ରକାର ଲାଗୁଛି ଆଉ। ଏଇଠି ଦେଖନ୍ତୁ ମାନେ ଲୋକି ସେ ଖାଲି ହାଉ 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 ହାଉ। ଆୟନ ଦେଖିପାରନ୍ତି ତ ମନ ଦୁଃଖ କରୁଛି। ଏପଟେ ଲୋକମାନେ ଯାଉଛନ୍ତି। ଆମେ ଫାଷ୍ଟ ଟାଇଗର ଦେଖିବାକୁ ଯାଉଛୁ, ତ ସେଥିପାଇଁ ଏପଟେ ବୁଲିକି ଆସିଲୁ। একটা রাখে না, দুটো আগে
देखो ये केयरफुली जीवे कहीं मांकड़ बहुत अच्छा बैग देखला मात्र गुड़े गुड़े बैगटा छड़े ने काले से खाଇବା किए धरते ना कौन आम आखि सामने जनकर नहीं गले ये आम फोटो आम किसी काटु आयन बेस थकी जाता तो बाघ देखापी से मुझे झुले तो बाघ ये गाधौ गोटे आ गोटे बुलूची प्राय भी बुलेनी कैमरा देखु ମୁଁ ଗୋଟେ ଛୁଆ ଧରିଛି ଆଉ ଗୋଟେ ବୁଲଉଛି ଏପଟେ ପୁରା ପ୍ରବଳ ଅଛନ୍ତି ମାଙ୍କଡ଼ ଏଠି ବେଗ୍ ଯଦି ଆଣୁଛନ୍ତି ଟିକେ କେୟାରଫୁଲି କାହିଁକିନା ମାଙ୍କଡ଼ ଦେଖିବ ମାତ୍ରେ ନେଇଯିବ ଟାଣିକି ତ ଟିକେ ଗାଧଉଛି ଦେଖାଯାଉନି ଏଇଠି ଆମର କୁମ୍ଭୀର ଅଛନ୍ତି ଦେଖନ୍ତୁ ଶୋଇଛନ୍ତି ପୁରା ସତେ ଯେମିତି ମଲା ଭଳିଆ ଶୋଇଛନ୍ତି। ଏବେ ଚାଲିଲୁ ସାଙ୍ଗମାନେ ବାଏ ବାଏ କେତେ ଆଉ ବୁଲିବୁ ଗୋଡ଼ ସବୁ ବିନ୍ଧା ହେଇଗଲାଣି ତ ଯାଉଛୁ ଆଉ ଏଇଟା ହେଉଛି ଯିବା ମାନେ ବାହାରକୁ ବାହାରିବା ରାସ୍ତାଟା ମୁଁ ଗୋଟେ ରିଲ୍ ବନେଇଛି ସେଇଟା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି ତ ଭଲ ଲାଗିଲେ ଲାଇକ୍ କରିଦିଅ ଦେବି କେମିତି ହେଇଛି कमेंट करके निश्चय जणाइबे बाय बाय सांग माने तो पुणी आसबू नेक्स्ट ब्लॉग रे रहिली।